ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେମିତି ରହିଛି କାର୍ତ୍ତିକ ମାସର ଯେଉଁ ପୁଣ୍ୟ ମାସ, ଇଏ ପୁଣ୍ୟ ମାସରେ ରହିଛି ହବିଷ ଗୋଟେ ଯେଉଁ ରହିଛି ତାକୁ ନେଇକି ଗୋଟିଏ ପ୍ରକାର ଲୋକଙ୍କର ଯେଭଳି ଭାବରେ ରହିଛି, ଇଏ ଧର୍ମ ମାସରେ କିଭଳି ଭାବରେ ସେମାନେ ମନ୍ଦିରକୁ ଆସିବେ, କିଭଳି ଭାବରେ ମହାପ୍ରଭୁଙ୍କୁ ମହାଜୀବଙ୍କୁ ଦର୍ଶନ କରିବେ, ଏବଂ ଏସବୁ ବିଷୟରେ ଗୋଟିଏ ପକ୍ଷରେ କୁହାଯାଇପାରେ ଯେମିତି ରହିଛି ପୂର୍ଣ୍ଣିମା ଠାରୁ ଏ ପକ୍ଷ ଆରମ୍ଭ ହୋଇସାରିଛି, ଏଇ ଯେଉଁ ପର୍ଯ୍ୟାୟକ୍ରମରେ ଯେମିତି ଭାବରେ ରହିଛି ସକାଳୁ ମହାପ୍ରଭୁଙ୍କର ଯେଉଁ ମଙ୍ଗଳାଳତୀ ହୋଇଥାଏ, ମଙ୍ଗଳାଳତୀ କିଭଳି ଭାବରେ ଦର୍ଶନ କରିବେ, ଏ ସମସ୍ତ ମଧ୍ୟ ଗୋଟିଏ ଏଠାରେ ନୀତି ସାରିଛି। ମୁଁ ସିଧାସଳଖ ଆମେ ବର୍ତ୍ତମାନ ଠିଆ ହେଇଛୁ। ଇଏ ହେଉଛି ବାରିପଦା ସ୍ଥିତ ଯେଉଁ ଅଛି ରାଧାମୋହନ ମନ୍ଦିରରେ ଆମେ ରହିଛୁ ବର୍ତ୍ତମାନ। ରାଧାମୋହନ ମନ୍ଦିରରେ ଶ୍ରୀ ରାଧା ଦାମୋଦରଙ୍କର ଦର୍ଶନ ହେଉଛି। ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ସିଂହାସନ ଉପରେ ବିରାଜମାନ ହୋଇଛନ୍ତି ଶ୍ରୀ ଦାମୋଦର, ରାଧା ଦାମୋଦର, ଏବଂ ତାଙ୍କର ଯେଉଁ ମୂର୍ତ୍ତି ଅଛି ତାଙ୍କ ମୂର୍ତ୍ତିକୁ ଦର୍ଶନ କରୁଛନ୍ତି। କିଛି ସମୟ ପୂର୍ବରୁ ଏଠାରେ ମଙ୍ଗଳ ଆଳତୀ ମଧ୍ୟ ହୋଇଥିଲା। ମଙ୍ଗଳ ଆଳତୀରେ ଯେଭଳି ଭାବରେ ଆପଣ ଏଠାରେ ଦେଖୁଥିଲେ କିଭଳି ଭାବରେ ମଙ୍ଗଳ ଆଳତୀ ହେଲା, ଏବଂ ଯେମିତି ଅଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଆସିଥିଲେ, ଛୁଟି ଆସିଥିଲେ, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀକୁ ଦର୍ଶନ କଲେ, ଏବଂ ଯେମିତି ଯାଇକି ସିଂହାସନରେ ନିକଟରେ ମହାପ୍ରଭୁଙ୍କର ପାଦ ସ୍ପର୍ଶ କରିକି ସେଠାରୁ ଯେଭଳି ଭାବରେ ତାଙ୍କର ଯେଉଁ ସେମାନେ କରୁଣା ଭିକ୍ଷା ଲାଭ କରିଥିଲେ ତାହା ମଧ୍ୟ ଆମେ ଦେଖୁଥିଲୁ। ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେତେବେଳେ କାର୍ତ୍ତିକ ମାସଟି ଆସୁଛି, ଆଉ ସେତେବେଳେ ଯେତେବେଳେ ହବିଷିଆଳି ଯେଉଁମାନେ ରହିଛନ୍ତି, ବିଭିନ୍ନ ପ୍ରକାରର ଯେଉଁ ରହିଛି ସେମାନେ ଯେଉଁ ହବିଷ କରିଥାନ୍ତି, ସେମାନେ ପୂର୍ଣ୍ଣିମା ଠାରୁ ଆରମ୍ଭ କରିଥାନ୍ତି, ଏବଂ ପୂର୍ଣ୍ଣିମା ପରଠାରୁ କହିବାକୁ ଗଲେ ପାଖାପାଖି ଗୋଟେ ମାସ ଧରି ସେମାନେ କାର୍ତ୍ତିକ ଯେଉଁ ରହିଛି ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ବ୍ରତକୁ ପାଳନ କରିଥାନ୍ତି, ଏବଂ ପ୍ରତ୍ୟେକ ଦିନ ଯେମିତି ରହିଛି ହବିଷ ଗ୍ରହଣ କରିକି ସେମାନେ କିଭଳି ଭାବରେ ସକାଳୁ ଆସିଥାନ୍ତି, ଅନ୍ଧାରରୁ ଆସି କିଭଳି ଭାବରେ ଦ୍ୱାରପିଠା ନୀତି ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଏଠାରେ ଦର୍ଶନ କରିଥାନ୍ତି, ଏବଂ ଯେଉଁ ରହିଛି ଯେଉଁ ପୁଣ୍ୟ ଲାଭ ମିଳିଥାଏ ବୋଲି ଯେଉଁ କଥାରେ ରହିଛି ତାର ମଧ୍ୟ ପୁଣ୍ୟ ଲାଭ କରିଥାନ୍ତି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ଯେଉଁ ମହିଳାମାନେ ଅଛନ୍ତି, ମହିଳା ଶ୍ରଦ୍ଧାଳୁମାନେ ଏଠାରେ ଦେଖନ୍ତୁ କିଭଳି ଭାବରେ ଯେଉଁ କାର୍ତ୍ତିକ ବ୍ରତର ମହାପୁଣ୍ୟ ତାହା ମଧ୍ୟ ପାଠ କରୁଛନ୍ତି। ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେମିତି ରହିଛି ଏ ଧର୍ମର ଏ ପୁଣ୍ୟ ଅର୍ଜନ କରିବା ପାଇଁ ଲୋକ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି, କିଭଳି ଭାବରେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ କୃପା ଲାଭ କରିବେ, ଏ ସମସ୍ତ ବିଷୟ କେଉଁଠି ନା କେଉଁଠି ଲୋକଙ୍କୁ ନିଶ୍ଚିତ ପକ୍ଷେ ବହୁତ ତାଙ୍କୁ ଇଏ ଆକୃଷ୍ଟ କରିଛି। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆମେ ସିଧାସଳଖ ମଧ୍ୟ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ସେମାନେ ଆସୁଛନ୍ତି, କାର୍ତ୍ତିକ ବ୍ରତକୁ କିଭଳି ଭାବରେ ପାଳନ କରୁଛନ୍ତି। ଆଜ୍ଞା, ଆଜି କାର୍ତ୍ତିକ ବ୍ରତର ଆଜି ହେଉଛି ପଞ୍ଚମୀ ତିଥି, ଆଜି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି ଆଜ୍ଞା? ବହୁତ ଭଲ ଲାଗୁଛି, ଆଉ ସବୁଦିନ ଆସିବା ପାଇଁ ବହୁତ ଇଚ୍ଛା ହେଉଛି, ଆସୁଛି ବି, ବହୁତ ଖୁସି ଲାଗୁଛି। ଯେମିତି ରହିଛି ଆଜ୍ଞା, 2 ବର୍ଷ କରୋନା ପାଇଁ ଦର୍ଶନ କରିପାରିନଥିଲେ, ଆଉ ଚଳିତ ବର୍ଷ ଆସୁଛନ୍ତି, ମନ୍ଦିରରେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଆହୁରି ବେଶୀ ଭଲ ଲାଗୁଛି। ଆଉ ଏବେ ତ ଆଉ ଆହୁରି ବେଶୀ ଜାକଜକମରେ ହେଉଛି ପୂଜା, ଭଲ ଲାଗୁଛି ବହୁତ ଜୋରସରେ, ଏତିକି ଆଉ। ନିଶ୍ଚିତ ପକ୍ଷେ ଶୁଣୁଥିଲେ କିଭଳି ଭାବରେ ଯେମିତି ରହିଛି ଶ୍ରଦ୍ଧାଳୁଙ୍କର ରହିଛି ଯେ 2 ବର୍ଷ ଧରିକି ଯେମିତି କରୋନା ସମୟ ମଧ୍ୟରେ ଯେମିତି ଦର୍ଶନ କରିପାରିନଥିଲେ, ଯେମିତି ମହାପ୍ରଭୁଙ୍କର କରୁଣା ଭିକ୍ଷା ଲାଭ କରିପାରିନଥିଲେ, ଚଳିତ ବର୍ଷ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ମନ୍ଦିର ଆସୁଛନ୍ତି, ଆଉ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେଥିପାଇଁ ମଧ୍ୟ ସେମାନେ ନିଜକୁ ଆଭାରୀ ମନେ କରୁଛନ୍ତି। ମୁଁ ସିଧାସଳଖ ଆଉ ଥରେ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ଯେଉଁ ଅଛି ଦ୍ୱାରଫିଟା ନୀତି ପରେ ମହାପ୍ରଭୁଙ୍କର ଯେଉଁ ରହିଥାଏ ମଙ୍ଗଳ ଆଳତୀ ହୋଇଥାଏ, ଦ୍ୱାରଫୁଟା ନୀତି ହୋଇଥାଏ, ଏବଂ ତତ୍ପଶ୍ଚାତ୍ ଯେଉଁ ସେଜ ଉଠା କାର୍ଯ୍ୟକ୍ରମ ସରିଲା ପରେ ଯେମିତି ରହିଛି ମହାପ୍ରଭୁଙ୍କର ଯେଉଁ ଅବକାଶ ନୀତି ଚାଲିଛି, ମୁଁ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖିବାକୁ ଚାହୁଁଛି। ଦେଖନ୍ତୁ ଇଏ ହେଉଛି ରାଧାମୋହନ ମନ୍ଦିରର ଶ୍ରୀ ରାଧା ଦାମୋଦରଙ୍କର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁ ସିଂହାସନରେ ବିରାଜମାନ ହୋଇଛନ୍ତି, ଏବଂ ସାଧାରଣରେ ଦର୍ଶନ ଦେଉଛନ୍ତି, ଆଉ ତା ପାଇଁ ଭକ୍ତ କେଉଁଠୁ ନା କେଉଁଠୁ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଏଠି ସୁଅ ଛୁଟିଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କାର୍ତ୍ତିକ ମାସର ଆଜି ପଞ୍ଚମୀ ତିଥି, ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପୁଣ୍ୟ ଲାଭ କରିବେ, ଏମିତି ଭାବରେ କହିବାକୁ ଗଲେ ଗୋଟିଏ ମାସର ଇଏ କାର୍ଯ୍ୟକ୍ରମ ରହିଛି। ଗୋଟିଏ ମାସ ପର୍ଯ୍ୟନ୍ତ ଯେଉଁ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି, ଛୁଟି ଆସିଥାନ୍ତି, କିଭଳି ଭାବରେ ଦର୍ଶନ କରିବେ, ଆମେ ସିଧାସଳଖ ଆହୁରି ମଧ୍ୟ ଅଛନ୍ତି ଶ୍ରଦ୍ଧାଳୁଙ୍କ ଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିଛନ୍ତି ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି, କ'ଣ କହିବେ? ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାଠୁ ଆଉ ବଡ଼ ଜିନିଷ ଆଉ କିଛି ଅଛି ଜଗତରେ? ଅନ୍ଧାରୁ ଆସିକି ରାଧାରାଣୀଙ୍କୁ ଦର୍ଶନ କରୁଛୁ କାର୍ତ୍ତିକ ମାସରେ, ଆଉ କିସ କହିବି ତାଙ୍କ ବିଷୟରେ? ଆଉ ତାଙ୍କ ବିଷୟରେ ଆଉ କିଛି ଆମର ଜ୍ଞାନ ଅଛି ନା କହିବା ପାଇଁ? ଯେମିତିକି ଆଜ୍ଞା, 2 ବର୍ଷ ଧରିକି କରୋନା ମଧ୍ୟରେ ଦର୍ଶନ କରିପାରୁନଥିଲା, ଆଉ ଚଳିତ ବର୍ଷ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମଙ୍ଗଳ ଆଳତୀ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି ଆଜ୍ଞା କାର୍ତ୍ତିକ ମାସରେ? ତାଠୁ ବଡ଼ ଖୁସି ଆଉ କିଛି ଅଛି ନା ରାଧା ମାଆଙ୍କୁ ଦର୍ଶନ କରୁଛୁ, ଆଉ କିସ କହିବି ତାଙ୍କ ବିଷୟରେ ଅଧିକ? ନିଶ୍ଚିତ ପକ୍ଷେ ଆହୁରି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଆଜି ଆସିଛନ୍ତି ଆଜ୍ଞା, ଦର୍ଶନ କରୁଛନ୍ତି, କେତେ ଆନନ୍ଦ ଲାଗୁଛି, କ'ଣ କହିବେ? ବହୁତ ଖୁସି ଲାଗୁଛି। କ'ଣ କହିବେ ଆଜି କାର୍ତ୍ତିକ ମାସରେ ଦର୍ଶନ କରୁଛନ୍ତି, କ'ଣ କହିବି? ଆମେ ତ ସବୁଦିନ ଆସୁଛୁ, ଆହୁରି ବି ଆସୁଛନ୍ତି ଭକ୍ତରୁ, ଆହୁରି ବି ଆସିବେ, ସେଇଟା କହି ହେବନି କିଛି। ତାପରେ କାର୍ତ୍ତିକ ମାସ ସେମିତି ସମସ୍ତେ ଆସୁନ୍। ଯେମିତି ରହିଛି କାର୍ତ୍ତିକ ମାସ ଧର୍ମ ମାସ, ହବିଷ ଆପଣ ହବିଷ କରିଛନ୍ତି? ଆପଣ ବୁଝିପାରିଲେନି, ହବିଷ ଯେଉଁ ରହିଥାଏ ହବିଷ କରିକି ଗୋଟିଏ ମାସ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ? ହଁ, ଦର୍ଶନ କରୁଛୁ ଆମେ ଆସିକିନା, ଆର ବର୍ଷ ବି ଆସିଥିଲୁ, ଏ ବର୍ଷ ବି ଆସୁଛୁ। କେତେ ଦିନର ରହିଛି? ଗୋଟେ ମାସ ପର୍ଯ୍ୟନ୍ତ, ମାସ ସାରା।
निश्चित पक्षे देखुले कि भाव में रही मुझे सिंहासन चित्र देखा चाहिए देखो महाप्रभु जो रही पुणी आउ थे जमी महाप्रभु जो सिंहासन नीति फिटा नीति सरला बर्तमान जमी महाप्रभु को सिंहासन पूजा अर्चनार विधि विधान रही से भाव आरंभ हो सारी मुझे सीधा सड़क चित्र देखा चाहती देखते कि भाव में महाप्रभु सिंहासन विराजमान होती महाप्रभु बर्तमान अवकाश नीति चली कि भाव में महाप्रभु पूजा अर्चना चलती से चित्र देखा चाहिए ये हूँ बारीपदा सरर श्री राधामोहन मंदिर ये राधामोहन मंदिर श्री महाप्रभु एठार राजा राजुड़ा अमल पूजा पाँच एठे लोक गोटे भाव आवेगर ये रही दृश्य रही सीधा सड़क कि महाप्रभु को दर्शन करेंगे महाप्रभु का कृपा लाभ करेंगे ये समस्त विषय कौटिना कौटि भक्त को निश्चित पक्षे आकृष्ट कर पार्टी मुझे आउ थ चित्र देखा चाहिए आज जो श्रद्धा अच्छा आज्ञा आज्ञा आज आज्ञा दर्शन कर महाप्रभु को ये कार्तिक मसर पुण्य केमती लगुच बहुत भल लगुच तो ओडिया मान सब माने कार्तिक मास हूँ सब महत्वपूर्ण मास यहाँ समस्त समस्त कौन कह कार्तिक मास रे जो धर्म कले कौन हुए कौन समस्त माने भगवान करते समस्त दुनिया उन्नति हो आजिकल जो रोग वैराग्य सब हो भगवान माँ बाबा दर्शन बाबा दर्शन कले सड़े टे शांति लगे सका दर्शन कला मान मस सारा आस आज्ञा के दूर रू आ तो उठे तो चारटा बेलू आसला पाँचटा बेलू घर बाहर आसे घर नित्यकर्म सारिकी आसे बाबा दर्शन पाई।